ଆଜ୍ଞା ଯେନ୍ ଗଛ ପତ୍ର ମାନେ ସବୁ ତାର ଏଇ ସାଇଡ୍ ଧଡ଼ି ମାନେ ଯେନ୍ଟା ଇଏ ହଉଛେ ଇଟା ମାନେ ତାର ଗ୍ୟାସ୍ର ପ୍ରଭାବଟି ହଉଛେ କାହିଁଥିଲାଗି ଏନ୍ତା ଆମେ ଇ ଜାଗାନେ ତ ମୋର ଜନ୍ମ ଆଏ କିଛି ନା ହେଲେ ବି 45 ବର୍ଷ ହେଇଗଲା ମୁଁ ଇ ଜାଗାନେ ରହୁଛେ କିନ୍ତୁ ଇଦାର ଫ୍ଲୋରାଇଡ୍ ଗ୍ୟାସ୍ଟି କାଣା ହଉଛେ ଯେତେବେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେସି ତାପରେ ସେ ଗ୍ୟାସ୍ ଯେତେବେଲେ ପ୍ରାୟ ସବୁବେଳେ ତ ଗ୍ୟାସ୍ ବାହାରୁଛେ କିନ୍ତୁ ବିଶେଷ ଅନୁଭୂତ ହୁଏ ତାପରେ ସଜନା ଗଛ ଉପରେ କି ମନେକର ଖଜୁର ଗଛ ଉପରେ ବେଶୀ ପ୍ରଭାବ ତାର ପଡ଼ୁଛି ସଜନା ଗଛ ପ୍ରାୟ ତାର ମାନେ ଯେନ୍ ଦିନେ କି ଗୋଟେ 2 ମାସ 3 ମାସ ଗୋଟେ ଦିଗତି ଯେତେବେଳେ ପବନ ବହିବା ସେ ଦିଗର ତାର ମାନେ ସଜନା ଗଛର ପତ୍ର ପୁରା ଶୂନ୍ୟ ହୋଇଯିବା କିଛି ନା ରହେ ପତ୍ର ତାପରେ 2-3 ମାସ ଗଲା ପରେ ଆମର ହୀରାକୁଦ ଭିତରେ ଯେନ୍ ଚତୁର୍ଦିଗ ଯେନ୍ଟା ଅଛେ ମନେକର 2-3 ମାସ ଇ ସାଇଡ୍ର ସଜନା ଗଛର ପତ୍ର ଝଡ଼ିଯିବା ବେଲେ ଆଉ ଫେର 2 ମାସ ପରେ ଦେଖିବେ ଆର ସାଇଡ୍ର ସଜନା ଗଛର ପତ୍ର ପାଲୁଥିବା ତାପରେ ଏନ୍ତା ପ୍ରାୟ ସବୁବେଳେ ହେସି କିନ୍ତୁ ସେତାର ପ୍ରଭାବନୁ ସ୍ୱାସ୍ଥ୍ୟ ତ ସବୁବେଳେ ଗାଁ ଗହଳି ଭିତରେ ଖରାପ ରହୁଛେ ନିଶ୍ଚିତ ଭାବେ ସେଇଟା ସ୍ୱାସ୍ଥ୍ୟ ବିଭାଗ ବି ଜାଣୁଛନ୍ କିନ୍ତୁ ତାର ଆଗରୁ ଥରେ ଆମର ଫସଲ ଏନ୍ତା କ୍ଷତି ହେଇଥିଲା 2002-2003 ଯେ ସେତିକିବେଳେ ଆମର ଯେନ୍ଟା ତାର ମାନେ ତାର ଗୋଟେ ରାତି ତାର ମାନେ ଫସଲ କ୍ଷତି ହେଇଗଲା ପୁରା ପତ୍ର ପୁଡ଼ିଗଲା ଆମେ ଏତେ ଦିନ ଚାଷ କଲା ଭିତରେ କେବେ ଜାଣିନଥିଲୁ ଯେ ଗୋଟେ ଦିନ ଭିତରେ ଏନ୍ତା କେନ୍ସି ରୋଗ ଲାଗ୍ସି ସେଟା ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଆମେ ଯାଇକିରି କୁହାକୁହି କଲୁ ତାପରେ ଏଗ୍ରିକଲଚର ଡିପାର୍ଟମେଣ୍ଟନୁ ଯେତେବେଲେ ସାଇଣ୍ଟିଷ୍ଟ ମାନେ ଆସିଲେ ସବୁ ସାଇଣ୍ଟିଷ୍ଟ ମାନେ ବୁଲିକିରି ଦେଖିଲେ ଯେନ୍ ଔଷଧ କହିଲେ ଔଷଧ ମାରିଲା ପରେ ତାର ଅଧିକ କ୍ଷତି ହେଲା ଗଛ ସେଟା ଯେନ୍ଟାକି ଗ୍ୟାସ୍ ରତି ଫସଲ ତ କ୍ଷତି ହେଉଛେ ହେଉଛେ ଦୁଇଥି କାଣା ହେଉଛେ ଆଲୁମିନିୟମ ତାର କାରଣ ହେଉଛେ ଯେ ଖୁଲା ପଟ୍ ଯେତେବେଲେ କି ମାନେ ପଟ୍ର ଡୋର୍ ଖୁଲା ରଖିକିରି ଆମର ଆଲୁମିନିୟମ ଗୁଣ୍ଡ ସେ ଭିତରେ ଦେଉଛନ୍ ଫ୍ଲୋରାଇଡ଼୍ ପାଉଡ଼ର ଦେଉଛନ୍ ଯେନ୍ 7-8 ପ୍ରକ୍ରିୟା ସେମାନେ କରୁଛନ୍ ଆଲୁମିନିୟମ ବାହାର କରବାର୍ ଲାଗି ସେଟା ଗ୍ୟାସ୍ ପଟ୍ ଡୋର୍ ଖୁଲା ରହୁଛେ ଯେନ୍ତାକି ଗ୍ୟାସ୍ ତାରମାନେ ସେତୁ ବାହାରିକିରି ସିଧାସଳଖ ବାୟୁମଣ୍ଡଲ ଥି ମିଶୁଛେ ସେଟା ଲାଗି ବୋଲି ପରିବେଶ ଖରାପ ହେଉଛେ ସେଟା ତ ଯାହା ବି ହଉ ମଣିଷ ଉପରେ ଯେତେ ବି ପ୍ରଭାବ ପକାଉଛେ କିନ୍ତୁ ଆପଣ ଆସପଣ୍ଡକେ ଯାଇକିରି ଦେଖୁନ୍ ଯେ ରୋଡ଼୍ ଉପରେ କେନ୍ତା ତାର ମାନେ ତାର ଡଷ୍ଟ ମାନେ ସବୁ ପଡ଼ୁଛେ ଯେନ୍ଟାକି ସୁଖା ଆକାରରେ ନାଇଁ ନେବା କଥା ଆଉ ସୁଖା ଡଷ୍ଟ ସେଟା ଧୂଲିକଣା ହେଇକିରି ଉଲି ଉଡ଼ିକିରି ଲୋକମାନେ ଗାଧଉଛନ୍ ସେ ପାଖେ ସେନେ ପଡ଼ୁଛେ ପାଣି ବି ପଡ଼ୁଛେ।